ସଂସ୍କୃତ ବିଭାଗରେ ମହାଦୁର୍ନୀତି। କଣ୍ଟ୍ରାକ୍ଟର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ହରିଲୁଟ। ତିନି ବର୍ଷ ପରେ ବି ସରୁନି ବାଲେଶ୍ୱର ନୁଣିଆ ଯୋଡ଼ି ପୋଲ କାମ। ବ୍ରିଜ୍ ନିର୍ମାଣରେ ମନମାନି କରୁଛି ଠିକା ସଂସ୍ଥା। ସରକାରୀ ଅନୁମତି ବିନା ବଦଳି ଯାଉଛି ପୋଲର ଡିଜାଇନ। ବିଶ୍ୱ ବ୍ୟାଙ୍କ ଋଣ ଟଙ୍କାରେ ନିର୍ମାଣ କରାଯାଉଥିବା ବାଲେଶ୍ୱର ନୁଣିଆଯୋଡ଼ି ପୋଲ ନିର୍ମାଣ କାମରେ ଦୁର୍ନୀତି। ବ୍ରିଜ୍ ତିଆରି ପାଇଁ ପାଖାପାଖି 34 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପୋଲ କାମ ଯାଜପୁରର ଏକ ଘରୋଇ କମ୍ପାନୀକୁ ପୂର୍ତ୍ତ ବିଭାଗ ହସ୍ତାନ୍ତର କରିଛନ୍ତି। ମାତ୍ର ସରକାରୀ ଅନୁମତି ବିନା ପୋଲର ଡିଜାଇନ୍ ବଦଳାଉଛି ଠିକା ସଂସ୍ଥା। ଷ୍ଟିଲ୍ ଗାର୍ଡ ବଦଳରେ PMC ବା କଂକ୍ରିଟ୍ ଗାର୍ଡର ନିର୍ମାଣ କରାଯାଉଛି, ଯେଉଁଥିପାଇଁ 2 ମାସ କାମ ମଧ୍ୟ ବନ୍ଦ କରିଥିବା ନିଜେ ମାନିଛନ୍ତି ବାଲେଶ୍ୱର ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ମୁଁ ତ ଜାଣିନି ଯେ ଏଷ୍ଟିମେଟ୍ ଆଗରୁ ଆପଣ କହୁଛନ୍ତି, କାହିଁକି ମୁଁ ଆସିଲା ବେଳକୁ ଅଲରେଡ଼ି ଏସବୁ ସାଙ୍କ୍ସନ୍ ପ୍ରୋଜେକ୍ଟ, ତ ଯେଉଁଟା ଆପଣ କହୁଛନ୍ତି ଆଗରୁ ଯଦି ଯାଇଥିବ ବି ଷ୍ଟିଲ୍ ଗାର୍ଡର, କିନ୍ତୁ ଏବେ ଯେଉଁଟା PSC ଗାର୍ଡର ଅଛି ସେଇଟା ଅଲରେଡ଼ି ସିପିନର ଦ୍ୱାରା ହେଇଥିଲା, ଆମ ଡିଜାଇନ୍ ସିପିନର ଦ୍ୱାରା ନାହିଁ, ଏଇଟା ତ ମୁଁ କହିଲି। ଆପଣ ତେବେ ପ୍ରଶ୍ନ ଉଠୁଛି, ଏଠି ବିଭାଗୀୟ ଅଧିକାରୀ, ଜେଇ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାହିଁକି ଯେତେବେଳେ ଜଣେ ଠିକାଦାର ନିମ୍ନମାନର ସାମଗ୍ରୀ ବ୍ୟବହାର କରି କାମ କରୁଥିଲା ସେତେବେଳେ ତାକୁ ସେଠାରେ ବନ୍ଦ କରାଗଲା ନାହିଁ? ବ୍ରିଜ୍ କାମରେ ବ୍ୟବହାର ହେଉଥିବା ସାମଗ୍ରୀର ବ୍ୟାଚ୍ ରିପୋର୍ଟ ଏବଂ ଏପ୍ରୁଭାଲ ରିପୋର୍ଟ SDOଙ୍କୁ ପଚାରିଲେ କୌଣସି ଉତ୍ତର ଦେଉନାହାନ୍ତି। ଉନ୍ନତ ମାନର ଲୁହାଛଡ଼ ବଦଳରେ ନିମ୍ନମାନର ଲୁହାଛଡ଼ ମଧ୍ୟ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କ ମିଲି ଭଗତରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ। ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ପୂର୍ତ୍ତ ବିଭାଗର, ତେଣୁ ସେ ବିଭାଗ ଧ୍ୟାନ ଦେଉନାହାନ୍ତି। ସରକାର ଏ ଜିନିଷକୁ ଯଦି ନିଜେ ହସ୍ତକ୍ଷେପ କରନ୍ତେ କାମଟା ଭଲ ହୁଅନ୍ତା। ଆମେ ଦେଖିବୁ ବହୁତ ବ୍ରିଜ୍ କାମ ଯେଉଁ ହେଇଛି ସବୁ ନିମ୍ନମାନର କାମ ହେଉଛି। କାମ ଯେଉଁ ହିସାବର ଏଷ୍ଟିମେଟ୍ ଅଛି କାମ ହେଉନାହିଁ, ପୁରା ନିମ୍ନମାନର କାମ ଚାଲିଛି, ରାତିରେ କାମ ଚାଲିଛି। ଆମେ ଚାହୁଁଛୁ ଉଚ୍ଚପଦସ୍ଥ ଅଧିକାରୀ ଏଥିରେ ହସ୍ତକ୍ଷେପ କରନ୍ତୁ, କରିକି ଯେଉଁ କଣ୍ଟ୍ରାକ୍ଟର ଠିକାଦାର ଯିଏ କାମ କରୁଛି ଯେମିତି ଭଲ ଭାବରେ କାମ କରନ୍ତୁ, କାହିଁକିନା ଏଇଟା ସହରକୁ ଆସିବା ପାଇଁ ଏଇଟା ଗୋଟେ ଗନ୍ତବ୍ୟସ୍ଥଳ, ବ୍ରିଜ୍ଟା ଭଲ କାମ ହେବା ଆବଶ୍ୟକ। ବିଭାଗ ତରଫରୁ ନା କମ୍ପାନୀକୁ ମେଟେରିଆଲ ଆପ୍ରୁଭାଲ ରିପୋର୍ଟ ମିଳିଛି, ନା ସୋର୍ସ ଆପ୍ରୁଭାଲ, ନା ମେଟେରିଆଲ ଟେଷ୍ଟିଂ ରିପୋର୍ଟ, ନା ସରକାରୀ ଲ୍ୟାବ୍ରୁ ଡିଜାଇନ୍ ମିକ୍ସ ରିପୋର୍ଟ ମିଳିଛି। ବିନା କୌଣସି ଆପ୍ରୁଭାଲରେ କମ୍ପାନୀ ସମସ୍ତ କାମ ବେଆଇନ ଭାବେ କରିଚାଲିଛି। ଏତେ ପରେ ବି କାହିଁକି ସମ୍ପୃକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? କମ୍ପାନୀ ପାଇଁ ପୂର୍ତ୍ତ ବିଭାଗର କାହିଁକି ଏତେ ଦରଦ? ସାଧାରଣ ଲୋକ ବାଲେଶ୍ୱର ବାସିନ୍ଦାମାନେ ପ୍ରଶ୍ନ ଉଠୁଛନ୍ତି, କାହିଁକି SDO ମହାଶୟ ଜଣକ ଅର୍ଗସ୍ କ୍ୟାମେରା ସାମ୍ନାକୁ ଆସିପାରୁନାହାନ୍ତି? ତାହେଲେ ଏଠି ଦୁର୍ନୀତିର ଗନ୍ଧ ନିଶ୍ଚିତ ଭାବେ ବାରି ହେଉଛି, ଆଉ ଏ ଦୁର୍ନୀତିର ଛାପ SDO ମହାଶୟଙ୍କ ନିକଟରେ ପହଞ୍ଚିନି ତ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।